ଓଡ଼ିଶାର ଗୋଟିଏ ଛୋଟ ଗାଁରେ ରାମୁ, ଶ୍ୟାମୁ, ଗୋପୁ ଓ ମଧୁ ନାମର 4 ଜଣ ଭଲ ମିତ୍ର ରହୁଥିଲେ। ସେମାନେ ଦିନ ସବୁ ସାଙ୍ଗେ ସାଙ୍ଗେ ଖେଳୁଥିଲେ, ପଢୁଥିଲେ ଏବଂ ଏକାଉଠି ଅନ୍ୟକୁ ସହଯୋଗ କରୁଥିଲେ। ଗାଁରେ ଲୋକମାନେ ସେମାନଙ୍କ ମିତ୍ରତା ଓ ଏକତାକୁ ଦେଖି ବହୁତ ଖୁସି ହୁଅଉଥିଲେ। ଗୋଟିଏ ଦିନ ଗାଁରେ ଭୟଙ୍କର ବନ୍ୟା ଆସିଲା। ନଦୀର ପାଣି ବଢ଼ି ବଢ଼ି ଘରମାନଙ୍କ ଦିଗକୁ ଆସିବାକୁ ଲାଗିଲା। ଗାଁବାସୀମାନେ ଭୟଭୀତ ହେଇ ପଡ଼ିଲେ। କେହି କ'ଣ କରିବେ ବୁଝିପାରୁନଥିଲେ। ସେତେବେଳେ ରାମୁ କହିଲା, ଆମେ ସମସ୍ତେ ଏକାଠି ହେଲେ ଏହି ସମସ୍ୟାକୁ ମୁକାବିଲା କରିପାରିବୁ। ସେମାନେ 4 ଜଣ ମିଶି ଗାଁର ଯୁବକମାନଙ୍କୁ ଡାକିଲେ। କେହି ବାଲୁକା ବୋରି ଆଣିଲେ, କେହି ବୃଦ୍ଧ ଓ ଶିଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଲେ। କେହି ଘରମାନଙ୍କ ସାମ୍ନାରେ ବାଲୁକା ବୋରି ଲଗାଇ ପାଣିକୁ ରୋକିବାକୁ ଚେଷ୍ଟା କଲେ। ସମସ୍ତେ ଏକ ମନ ଓ ଏକ ଉଦ୍ଦେଶ୍ୟରେ କାମ କରୁଥିଲେ। କିଛି ସମୟ ପରେ ପାଣିର ଭୟ କମିଗଲା। ଗାଁର ବହୁତ ଘର ଓ ଫସଲ ରକ୍ଷା ପାଇଗଲା। ଗାଁର ବୃଦ୍ଧମାନେ କହିଲେ, ଆଜି ତୁମେମାନେ ପ୍ରମାଣ କରିଦେଲା, ଏକତାରେ ଅସୀମ ଶକ୍ତି ରହିଛି। ସେହି ଦିନରୁ ଗାଁର ସମସ୍ତେ ବୁଝିଗଲେ ଯେ ଯଦି ଆମେ ଭିନ୍ନ ଭିନ୍ନ ହେବା ତେବେ ଛୋଟ ସମସ୍ୟା ମଧ୍ୟ ବଡ଼ ଲାଗେ, କିନ୍ତୁ ଯଦି ଆମେ ଏକାଠି ହେବା ତେବେ ବଡ଼ରୁ ବଡ଼ ବିପଦ